କେନ୍ଦୁଝର ବିଶ୍ୱର ସର୍ବବୃହତ ରଥ। କେନ୍ଦୁଝରର ନନ୍ଦିଘୋଷ ରଥ ଶିଆଳି ଦଉଡ଼ିରେ ଟଣା ହେବାର ରହିଛି ନିଆରା ପରମ୍ପରା, ଯାହାକୁ କି କେନ୍ଦୁଝରରେ ରଥଯାତ୍ରା ଆରମ୍ଭ ହେବାର ଦିନରୁ ହିଁ ଜୁଆଙ୍ଗ ଭୂଇଁଆ ସମ୍ପ୍ରଦାୟର ଲୋକ ଯୋଗେଇ ଆସୁଥିଲେ। ହେଲେ ସମୟକ୍ରମେ ଏବେ କେବଳ ଭୂଇଁଆ ସମ୍ପ୍ରଦାୟର ଲୋକମାନେ ଏହି ଦଉଡ଼ି ଯୋଗାଉଛନ୍ତି। ଅନେକ କଷ୍ଟ ସହି ଜଙ୍ଗଲରୁ ଶିଆଳି ଲତା ସଂଗ୍ରହ କରି ବକଳ ବାହାର କରି ଦଉଡ଼ି ପ୍ରସ୍ତୁତ କରି ପ୍ରଭୁଙ୍କ ପ୍ରତି ଥିବା ଗଭୀର ଭକ୍ତିଭାବର ପ୍ରତୀକ ଭାବରେ ଭୂଇଁଆମାନେ ଏହି ଦଉଡ଼ି ଯୋଗାଇ ଆସୁଛନ୍ତି। କେନ୍ଦୁଝର ଜିଲ୍ଲାର ବାଁଶପାଳ ବ୍ଲକର ଜଅଁଳା ଗାଁ, ଏହି ଗାଁ ଅଧିକାଂଶ ସମ୍ପ୍ରଦାୟ ପରିବାର ଭୂଇଁଆ ସମ୍ପ୍ରଦାୟର। ଆଉ ଏହି ଗାଁର ଭୂଇଁଆ ସମ୍ପ୍ରଦାୟର ଲୋକମାନେ ବିଶ୍ୱର ସର୍ବବୃହତ ରଥ କେନ୍ଦୁଝର ଯେବେ ପ୍ରଥମେ ଆରମ୍ଭ ହୋଇଥିଲା, ସେ ସମୟରୁ ଆଜି ପର୍ଯ୍ୟନ୍ତ ଦଉଡ଼ି ଯୋଗେଇ ଆସୁଛନ୍ତି। ଅକ୍ଷୟ ତୃତୀୟା ଠାରୁ ଦଅଁଳା ଗ୍ରାମର ଲୋକେ ଗନ୍ଧମାର୍ଦ୍ଦନ ପାହାଡ଼ରୁ ଶିଆଳି ଲତାରୁ ଛେଲି ସଂଗ୍ରହ କରିଥାନ୍ତି। ଦେବସ୍ନାନ ପୂର୍ଣ୍ଣିମାରେ ଆଜ୍ଞାମାଳ ପାଇଲା ପରେ ରଥ ଦଉଡ଼ି କାମ ଆରମ୍ଭ ହୋଇଥାଏ। ଦଉଡ଼ି ତିଆରି କରୁଥିବା ଲୋକଙ୍କ କହିବା ଅନୁଯାୟୀ ସବୁ ଶିଆଳି ଲତାରୁ ଦଉଡ଼ି ତିଆରି ହୁଏ ନାହିଁ। ଯେଉଁ ଗଛରେ କୌଣସି ଚଢ଼େଇ ବସା ବାନ୍ଧି ନଥିବେ, ଶିଆଳି ଲତାଟି ଗଛ ଉପରୁ ତଳକୁ ଲମ୍ବିଥିବ, କେବଳ ସେହି ଲତାକୁ କଟାଯାଇ ବକଳ କାଢ଼ିଥାନ୍ତି। ପରେ ଏହି ବକଳକୁ ମୋଡ଼ି ମୋଡ଼ି ଦଉଡ଼ି ପ୍ରସ୍ତୁତ କରିଥାନ୍ତି। ଏହି ଦଉଡ଼ିର ଲମ୍ବ 108 ହାତ ଥିବା ବେଳେ ମୋଟେଇ 6 ଇଞ୍ଚ ରହିଥାଏ। ଏହି ସବୁ କାମକୁ ଗାଁର ଲୋକମାନେ ଆଗ୍ରହ ସହ କରିଥାନ୍ତି। ଧନ୍ୟବାଦ।